ବଲାଙ୍ଗୀର ପୌରାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀଙ୍କୁ ନୋଟିସ୍। ଅସମ୍ମାନ କରାଯାଇଥିବା ଅଭିଯୋଗ ଆଣିଥିଲେ ନରସିଂହ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପରେ ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀଙ୍କୁ ବିଧାନସଭା ପକ୍ଷରୁ ନୋଟିସ୍ କରାଯାଇଛି। ନୋଟିସ୍ରେ ସେମାନଙ୍କ ବିରୋଧରେ ବିଧାନସଭାରେ ବିଧାୟକ ନରସିଂହ ମିଶ୍ର ଆଣିଥିବା ସ୍ୱାଧିକାର ଭଙ୍ଗ ଅଭିଯୋଗର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସାତ ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ପୌରପାଳିକା ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ ପରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଚିଠି ଲେଖିଛନ୍ତି ତା ଉପରେ ତାଙ୍କର ଏକ୍ସପ୍ଲାନେସନ୍ ଦେବା ପାଇଁ। ସାତ ଦିନ ଭିତରେ ସେ ଏକ୍ସପ୍ଲାନେସନ୍ ଦେବେ ଏବଂ ଏକ୍ସପ୍ଲାନେସନ୍ ଯଦି ସନ୍ତୋଷଜନକ ନ ହୁଏ ତାହେଲେ ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ପାଇଁ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ପଦକ୍ଷେପ ନିଆଯିବ ଏବଂ ଉଭୟ ଦଣ୍ଡିତ ହୋଇପାରନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ହେବ ଲାଗି ରହିଛି, ଯାହାକୁ ନେଇ ନରସିଂହ ଗତ 28 ତାରିଖରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। କହିଥିଲେ ପୌରପାଳିକା ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ଜଣେ ଜନପ୍ରତିନିଧିଙ୍କୁ ଅସମ୍ମାନ କରୁଛନ୍ତି। ତାଙ୍କ ବିଧାନସଭା ମଣ୍ଡଳୀ ଭିତରେ ବଲାଙ୍ଗୀର ପୌରପାଳିକା ଯାଉଥିଲେ ବି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ଡକାଯାଉନାହିଁ, କୌଣସି ଫଳକରେ ବି ବିଧାୟକଙ୍କ ନାଁ ଲେଖାଯାଉନାହିଁ। ଏପରିକି କିଛି ଦିନ ତଳେ କୌଣସି ଫଳକରେ ବିଧାୟକଙ୍କ ନାଁ ଲେଖାଯିବ ନାହିଁ ବୋଲି ଗଣମାଧ୍ୟମକୁ କହିଥିଲେ ପୌରପାଳିକା ଅଧ୍ୟକ୍ଷା, ଯାହା ସ୍ୱାଧିକାର ଭଙ୍ଗ କରୁଛି। ଯେ ମ୍ୟୁନିସିପାଲିଟି ମୋତେ କୌଣସି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରୁନାହାନ୍ତି କିମ୍ବା ଫଳକରେ ମୋ ନାଁ ଲେଖୁନାହାନ୍ତି, ବିଧାୟକ ହିସାବରେ ସେଇଟା ହେଉଛି ମୋର ପ୍ରିଭିଲେଜ୍। ଅତଏବ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବ୍ରିଚ୍ ଅଫ୍ ପ୍ରିଭିଲେଜ୍ରେ ଦଣ୍ଡିତ ହେବା କଥା। ପାଲଟା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଭାପତି। କହିଛନ୍ତି ଗୋଟିଏ ସଭାକୁ ବିଧାୟକଙ୍କୁ ଡକାଯାଇଥିଲା, କିନ୍ତୁ ସେହି ସଭାରେ ତାଙ୍କ ସମର୍ଥକମାନେ ଗଣ୍ଡଗୋଳ କରିବାରୁ ତାପରେ ଆଉ ଡକାଯାଉ ନାହିଁ। କିନ୍ତୁ ମଝିରେ କେତେଟା ପ୍ରୋଗ୍ରାମରେ ସେ ତାଙ୍କର ଲୋକଙ୍କୁ ଆସିକରି ପ୍ରୋଗ୍ରାମମାନଙ୍କୁ ସବୁ ଡିଷ୍ଟର୍ବ କଲେ, ଏମିତିକି ହାତାହାତି ତାକୁ ବି କଥା କଲା, ଯେଉଁଟାକି ବଲାଙ୍ଗୀର ଟାଉନ ଥାନାରେ କେସ୍ ମଧ୍ୟ ହେଲା। ସେଥିରୁ ଦେଖିଲା ପରେ ବଲାଙ୍ଗୀର କାଉନସିଲ୍ ଡିସାଇଡ଼ କରିଛି, କାଉନସିଲ୍ରେ ଡିସାଇଡ଼ ହେଲା ଯେ ତାଙ୍କୁ ଆଉ ଅନ୍ୟ କୌଣସି ପ୍ରୋଗ୍ରାମରେ ଡକା ନେଇଯା ବୋଲିକରି। ତେବେ ବଲାଙ୍ଗୀର ପୌରାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ବିଧାନସଭା ପକ୍ଷରୁ କରାଯାଇଥିବା ନୋଟିସ୍ର କି ଉତ୍ତର ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।